ରାଧେ ରାଧେ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ହିରୋଇନ୍ର ଝିଅ ବଡ଼ ହେଇଯାଇଛି ବୋଲି ତାକୁ ସମସ୍ତଙ୍କୁ ଫୋନ୍ କରିକି ବହୁତ ଭାରି ଖୁସିରେ ଗୋଟେ ଫଙ୍କସନ୍ ବି କରିଥାନ୍ତି। ସେତିକିବେଳୁ ହିରୋଇନ୍ର ଝିଅ ବୋଲି ଭାବିକି ତା'ର ସାନ ଝିଅକୁ କିଛି ଲୋକ ନେଇଯାଇକି ତା ପାଖରେ ଖରାପ କାମ କରିକି ତାକୁ ଛାଡ଼ି ଦିଅନ୍ତି। ତାକୁ ଦେଖିକି ହିରୋଇନ୍ ବହୁତ ବଡ଼ କାନ୍ଦୁଥାଏ, କିନ୍ତୁ କିଛି ବି ନ କହିକିରି ସେ କଷ୍ଟ ସବୁ ମନରେ ହିଁ ରଖିକିରି ତା ଝିଅକୁ ଗାଧଉଥାଏ। ତାହାପରେ କେତେ ଲୋକ ଘରେ ବାହାର ଘରେ ଭିତରେ ସମସ୍ତେ କେତେ ପ୍ରକାରର କଥା କହୁଥାନ୍ତି। ତାକୁ ସବୁ ଶୁଣିକିରି ଖାଲି କାନ୍ଦୁଥାଏ। ତା ଭାଇ ମଧ୍ୟ ତାକୁ ଜାଣିଦେଲା କିଏ ଏଇ କାମ କରିଛି ବୋଲି। କିଛି ଦିନ ପରେ ଆମେ ସମସ୍ତେ ଯିବା, ବାହାରେ ଟିକେ ବୁଲିକି ଆସିବା, ଏଇ ମନ ଦୁଃଖଟା ସବୁବେଳେ ରହୁଛି, ଟିକେ ବାହାରେ ଯାଇକି ବୁଲିକି ଆସିଲେ ମନଟା ଟିକେ ଖୁସି ଲାଗିବ କହିକିରି ହିରୋଇନ୍, ତାଙ୍କ ସ୍ୱାମୀ, ଦୁଇଟା ପିଲା ଯାଇଥିଲେ, କିନ୍ତୁ ତା ଭାଇ ଯାଇନଥିଲା। ଯିଏ ଏଇ ଖରାପ କାମ କରିଥିଲେ, ତାକୁ ଏଇ ସାଙ୍ଗ ସାଙ୍ଗରେ ମିଶିକିରି ତାକୁ କିଡ଼ନାପ୍ କରିକି ଆଣିକି ତାର ପ୍ରାଇଭେଟ୍ ପାର୍ଟ ମଧ୍ୟ କାଟିକିରି ଫୋପାଡ଼ି ଦେଲା। ଯିଏ ବି ଏମିତିଆ କାମ କରିବ, ସେମାନେ ଏଇ ଦଣ୍ଡକୁ ଦେଖିଲେ ଆଉ କେବେ ବି ଏଇ କାମ କରିବାକୁ ଚାହିଁବେନି। ତାହାପରେ ହିରୋଇନ୍ ତା ସାନ ଝିଅକୁ ଗୋଟେ ପାହାଡ଼ ଉପରେ ଠିଆ ହେଇକି ତଳକୁ ପେଲିଦେଲା। ସମସ୍ତେ ଏହାରି ସକାଶେ ଆମକୁ କେତେ କଥା କହୁଛନ୍ତି ବୋଲି, କିନ୍ତୁ ଇଏ ସେ ସତରେ ତାକୁ ପେଲି ନଥିଲା, ସେମିତି ଭାବୁଥିଲା। କିନ୍ତୁ ତାହା ଝିଅର କଷ୍ଟ କ'ଣ ବୋଲି ତା ମା ହିଁ ଜାଣେନା। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।